କେତେ ଖରା ବର୍ଷା ବାତ୍ୟା ପବନ ସହି ଶହ ଶହ ବର୍ଷ ଧରି ମୁଣ୍ଡ ଟେକି ଛିଡ଼ା ହୋଇ ରହିଛି ଏହି ଅର୍ଦ୍ଧ ନିର୍ମିତ ଦେଉଳ। ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଟାମ୍ପରଗଡ଼ ଗ୍ରାମରେ ମା ଦକ୍ଷିଣ କାଳୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଏହି ମନ୍ଦିର। ମା ପୂଜା ପାଉଥିବା ଅସ୍ଥାୟୀ ଚାଳ ଝୁମ୍ପୁଡ଼ି ଘର ଛାତ ଘରରେ ରୂପାନ୍ତରିତ ହୋଇଗଲା ସିନା, କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଧ୍ୱଂସ ହେବାକୁ ବସିଛି ମଧ୍ୟଯୁଗର ଏ ପୁରାତନ ଐତିହ୍ୟ। ଗଛଲତା ଭିତରେ ଲୁଚିଗଲାଣି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ। 600 ବର୍ଷ ତଳେ ସ୍ଥାନୀୟ ଜମିଦାର କୁର୍ମୀମାନଙ୍କ ସାହାଯ୍ୟରେ ଏହି ଦେଉଳ ଗଢ଼ିଥିବା କୁହାଯାଏ। ଦେଶ ପରାଧୀନତାରୁ ସ୍ୱାଧୀନ ହେଲା, ସରକାର ପରେ ସରକାର ଆସିଲେ, କିନ୍ତୁ ଏ ଐତିହ୍ୟ ପ୍ରତି କାହାର ନଜର ପଡ଼ିଲା ନାହିଁ। ମନ୍ଦିରର ଏ ଦୁରବସ୍ଥା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଏ ବାବଦରେ ମୁଁ ବହୁତ ଥର ବି ବ୍ଲକରେ ବି କହିଯାଏ, ଭିଡ଼ିଓ ଜଣେ ଆଇଥିଲେ ଏଠିକି, ସେ ବି ଦେଖିଲେ ଯେ ଏଇଟା 1800 ଖ୍ରୀଷ୍ଟାବ୍ଦର ମନ୍ଦିର, ମାନେ ଏଇଟାକେ ପ୍ରତ୍ନତତ୍ତ୍ୱ ବିଭାଗ ନିବେଦନ କରୁଛେ ଯେ ଯଥାଶୀଘ୍ର ଏଇ ମନ୍ଦିର ପୁନରୁଦ୍ଧାର ହେଉ, ଏଇଟା ମୋର ସରପଞ୍ଚ ହିସାବରେ ଦାବି। ହଁ, ମୁଁ କଲେକ୍ଟରଙ୍କୁ ବି ମଝିରେ ଯାଇଥିଲି, କହିଥିଲି ବାବଦରେ, ବିଧାୟକ ବି ଜଣା, ବହୁତ ବିଧାୟକଙ୍କୁ ଆମେ ଜଣେଇଛୁ, ଏମ୍ପିଙ୍କୁ ବି ଜଣେଇଛୁ ଏ ବାବଦରେ, କିନ୍ତୁ ସେମାନେ କିଛି କରିନାହିଁ। ଆଉ ପୁରା ଝୁପୁଡ଼ି ଥିଲା, ଆଉ ଏଇଟା ଚାଲ ଥିଲା, ଏଇଟା ଇଆଡ଼େ ଚାଲ ଥିଲା, ଇଆଡ଼େ ଚାଲ ଥିଲା, ଆଉ ଇ ମହାପୁରୁ ଥିଲେ, କିନ୍ତୁ କେନ୍ସି କର୍ମ ନାହିଁ। ଆଉ ଇନୁ ଫଳ ପାଇକିରି ବି ଯାଇକିରି ଫଳ ହେଇଛି, ଆମେ ଦେଖିଛୁଁ। ହଁ ଆଜ୍ଞା, ଆ ମୋର ଜନ୍ମ କର୍ମ ନାହିଁ କି ବାପର ବି ଜନ୍ମ କର୍ମ ନାହିଁ ଥିବା ଇ ମନ୍ଦିର ହେଲାନ। ଆ ଦେଖୁଛ ଗଛ ପତ୍ର ସବୁ। ହଁ, ଟାମ୍ପରଗଡ଼ର ମା ଦକ୍ଷିଣ କାଳୀଙ୍କ ମହିମା ଅପାର, ଇଏ ପ୍ରତ୍ୟକ୍ଷ ଦେବୀ। ଚିକିତ୍ସା ବିଜ୍ଞାନ ବିଫଳ ହୋଇଛି ମାଙ୍କ ଚମତ୍କାରିତା ଆଗରେ। ଦୂରାରୋଗ୍ୟ ବ୍ୟାଧିରେ ପୀଡ଼ିତ ବହୁ ରୋଗୀ ମାଙ୍କ କରୁଣାରୁ ଆରୋଗ୍ୟ ଲାଭ କରିଛନ୍ତି, ବହୁ ନିସନ୍ତାନଙ୍କ କୋଳ ପୂର୍ଣ୍ଣ କରିଛନ୍ତି ମା। ଏଠାରେ ପୂଜା ପାଉଥିବା ଝାଡ଼େଶ୍ୱର ମହାଦେବଙ୍କର ବି ଖୁବ୍ ଖ୍ୟାତି ରହିଛି, ସେଥିପାଇଁ ରାଜ୍ୟ ବାହାରୁ ବହୁ ଭକ୍ତ ମାଙ୍କର ଆଶିଷ ଲାଭ ପାଇଁ ଦୌଡ଼ି ଆସୁଛନ୍ତି। କିନ୍ତୁ ସରକାର ଓ ପ୍ରଶାସନ ପାଇଁ ଆଜି ଯାଏ ଅପହଞ୍ଚ ହୋଇ ରହିଛି ଏ ଶକ୍ତିପୀଠ। ନା, ମାଙ୍କର ପ୍ରତି ତ ମୋର ବହୁତ ବିଶ୍ୱାସ, ତାର ସାଙ୍ଗେ ବି ବହୁତ ଲୋକ ଇନ୍କେ ଆସୁଛନ୍, ଆଉ ମାଙ୍କର ଅଶେଷ କରୁଣା ଅଛେ ଲୋକଙ୍କ ପ୍ରତି, ସେ ଗଭୀର ବିଶ୍ୱାସ ଅଛେ ଆମମାନଙ୍କର। ଇ ମନ୍ଦିର ମାନେ ପୁରୁଣା ମନ୍ଦିର, ଆମେ ଯାହା ଶୁଣବାର୍କେ ପାଇଛୁ, ଏଇଟା 600 ବର୍ଷର ମନ୍ଦିର ଏଇଟା। ଆଉ ବହୁତ ଲୋକ ଆସିକିରି ଖାଲି ହାତରେ କେହି ନାହିଁ ଫେରି, ମାଆଙ୍କେ ଗୁହାରି କରିକିରି କିଛି ସେମାନେ ନେଇକିରି ଯାଇଛନ୍, ଆଉ ମାଆ ବି କାହାକେ ଖାଲି ହାତେ ନାଇଁ ଛାଡ଼ି ଅଛି। ଏଇଟା ଜାଣିନାହିଁ ପରେ ଆମେ ଜାଣିନାହିଁ, ଆମର ବାପା ନାଇଁ ଜାଣିକି, ଆମର ସେ ପୂର୍ବପୁରୁଷା ବି ଜାଣିନାହିଁ, ଆମେ ଇତିର ଇତିହାସ ପୁରା ନଷ୍ଟ ହେଇଯିବା, ତାର ତାମାନେ ସିମ୍ବଲ କିଛି ନାହିଁ। ମନ୍ଦିର ତ ପୁରା ହେଇଯାଇଛି, ଖାଲି ଟିକେ ରିପେୟାର ପତର ହେଇଗଲା, ଏଇଟା ତାମାନେ ଠିକ୍ ରହିବା। ସରକାର ଯଦି ଟିକେ ଆମକୁ ଦୃଷ୍ଟିପାତ ଦେବେ ବୋଲେ, ସହଯୋଗ କରିବେ ବୋଲେ, ଏଇଟା ହେଇଯିବା। ଆଉ ଆଉ କେତେ ଶହ ବର୍ଷ ଅସ୍ଥାୟୀ ମନ୍ଦିରରେ ପୂଜା ପାଇବେ ମା ଦକ୍ଷିଣ କାଳୀ। କାଳର ଗର୍ଭରେ ଲୀନ ହୋଇଯିବା ପୂର୍ବରୁ ଏହି ଐତିହ୍ୟ ସମ୍ପନ୍ନ ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିବ ତ? ନିଜକୁ ସଂସ୍କୃତି ଓ ଐତିହ୍ୟର ରକ୍ଷକ ବୋଲି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କର କେବେ ପଡ଼ିବ ଶୁଭଦୃଷ୍ଟି ଏ ପ୍ରାଚୀନ କୀର୍ତ୍ତିରାଜି ଉପରେ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।